ଭାରତର ଅଗ୍ରଣୀ ମ୍ୟୁଚୁଆଲ ଫଣ୍ଡ ହାଉସ୍ SBI ମ୍ୟୁଚୁଆଲ ଫଣ୍ଡ ଲଞ୍ଚ କରିଛି SBI ଅଟୋମୋଟିଭ୍ ଅପରଚ୍ୟୁନିଟିଜ୍ ଫଣ୍ଡ। ତେବେ ଆସନ୍ତୁ ଜାଣିବା ଭାରତର ସ୍ଥିତି ଅଟୋ ସେକ୍ଟରରେ କ'ଣ ଅଛି ଏବଂ ଗ୍ରୋଥ୍ ଅପରଚ୍ୟୁନିଟିଜ୍ ଆଗକୁ କେମିତି ରହିବ ଏବଂ ଏହି ଫଣ୍ଡର ମେରିଟ୍ସ କ'ଣ ରହିବ ଏବଂ ଡିମେରିଟ୍ସ କ'ଣ ରହିବ ତାହା ଏହି ଭିଡ଼ିଓରେ ଜାଣିବା। ଡୋମେଷ୍ଟିକ୍ ସେଲ୍ସ ଟର୍ମରେ ଯଦି ଦେଖିବା ଅଟୋମୋଟିଭ୍ ଇଣ୍ଡଷ୍ଟ୍ରି ବିଶ୍ୱର ଚତୁର୍ଥ ସ୍ଥାନରେ ଭାରତ ଅଛି। ଟୁ ହ୍ୱିଲର ମ୍ୟାନୁଫ୍ୟାକ୍ଚରିଂରେ ଏବଂ ବସ୍ ମ୍ୟାନୁଫ୍ୟାକ୍ଚରିଂରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଅଛି। ହେଭି ଟ୍ରକ୍ ମ୍ୟାନୁଫ୍ୟାକ୍ଚରିଂରେ ଭାରତ ତୃତୀୟ ସ୍ଥାନରେ ଅଛି ଏବଂ ଟ୍ରାକ୍ଟର ପ୍ରଡ୍ୟୁସନ୍ କରିବାରେ ଲିଡ୍ କରୁଛି। ଏବଂ ଭାରତର ଅଟୋ କମ୍ପୋନେଣ୍ଟ ଇଣ୍ଡଷ୍ଟ୍ରି 2025 ସୁଦ୍ଧା ବିଶ୍ୱର ତୃତୀୟ ବୃହତ ଇଣ୍ଡଷ୍ଟ୍ରି ହେବା ପାଇଁ ଯାଉଛି। ଏହି ସେକ୍ଟରରେ ଗ୍ରୋଥ୍ ଅପରଚ୍ୟୁନିଟିଜ୍ କ'ଣ ରହିବ ଏହି କିଛି ପଏଣ୍ଟସ୍ ଆମେ ଦେଖିବା। ଭାରତର ଇକୋନୋମିର ଗ୍ରୋଥ୍ ସହିତ ଲୋକଙ୍କର ଆୟରେ ମଧ୍ୟ ବୃଦ୍ଧି ଘଟିଛି। ପୂର୍ବରୁ କାର୍ ଗୋଟିଏ ଲକ୍ଜରୀ ପ୍ରଡକ୍ଟ ଥିଲା, କିନ୍ତୁ ଆଜିକି ଡେଟ୍ରେ ଲୋକମାନେ ତାହାର ଆବଶ୍ୟକତା ଅନୁଭବ କଲେଣି। ପ୍ରୋଡକ୍ସନ୍ କଷ୍ଟ ଯଦି ଦେଖିବା ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତରେ ପ୍ରୋଡକ୍ସନ୍ କଷ୍ଟ କମ୍ ଥିବାରୁ କମ୍ପାନୀମାନଙ୍କୁ ମ୍ୟାନୁଫ୍ୟାକ୍ଚରିଂ କରିବାରେ ବି ସୁବିଧା ହେବ। ଇଲେକ୍ଟ୍ରିକ୍ ଭେହିକାଲ୍ ପ୍ରତି ସରକାରଙ୍କ ନିୟମ ସପକ୍ଷରେ ଥିବାରୁ ଆଗକୁ ଇଲେକ୍ଟ୍ରିକ୍ ଭେହିକାଲ୍ର ଚାହିଦା ବଢ଼ିବାର ସମ୍ଭାବନା ଅଛି। ତେବେ ଆସନ୍ତୁ କିଛି ଡେଟା ଦେଖି ଆମେ ଅଟୋ ସେକ୍ଟରରେ କ'ଣ ଗ୍ରୋଥ୍ ରହିବ ତାହା ବୁଝିବାକୁ ଚେଷ୍ଟା କରିବା। ଅନ୍ୟ ଦେଶମାନଙ୍କ ତୁଳନାରେ ଟୁ ହ୍ୱିଲର ୟୁଜର୍ସ ଏବଂ ଫୋର୍ ହ୍ୱିଲର ୟୁଜର୍ସ ଏବେ ବି ଭାରତରେ କମ୍ ଅଛନ୍ତି, ଯାହାକି ଆଗକୁ ବଢ଼ିପାରେ। ବିଗତ କିଛି ବର୍ଷରେ ପ୍ରତି ଜଣଙ୍କର ମୁଣ୍ଡ ପିଛା ଆୟର ବୃଦ୍ଧି ଘଟିଥିବାରୁ ଜଣେ ଯେଉଁଠି କାର୍ର ପ୍ରାଇସ୍କୁ ଏଫୋର୍ଡ କରିପାରୁନଥିଲା ତାହା ଆଜି ସହଜ ହୋଇଯାଇଛି। ଫେମ୍ ସବସିଡି ମାଧ୍ୟମରେ ଉଭୟ ମ୍ୟାନୁଫ୍ୟାକ୍ଚରର ଏବଂ ଗ୍ରାହକ ସ୍ତରରେ ପ୍ରୋତ୍ସାହନ ଆକାରରେ ସରକାରୀ ସହାୟତା ଯୋଗୁଁ ମ୍ୟାନୁଫ୍ୟାକ୍ଚରିଂ ସେଲ୍ସ ଏବଂ ଅଟୋମୋବାଇଲ୍ ସେଲ୍ସରେ ବୃଦ୍ଧି ଘଟିଛି। ଅଟୋମୋଟିଭ୍ ଥିମ୍ ସେଗମେଣ୍ଟରେ କେଉଁ କମ୍ପାନୀମାନେ ପାର୍ଟିସିପେଟ୍ କରନ୍ତି, ଯେଉଁମାନେ କି ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସ ମାନେ ଯେଉଁମାନେ ପ୍ରଡ଼କ୍ଟ ଉତ୍ପାଦନ ବି କରନ୍ତି ଆଉ ସେଲ୍ ବି କରନ୍ତି, ଯେମିତିକି ମହିନ୍ଦ୍ରା ମୋଟର୍ସ, ଟାଟା ମୋଟର୍ସ ଏବଂ ଅଟୋ ଏନ୍ସିଲାରୀ ମ୍ୟାନୁଫ୍ୟାକ୍ଚରର୍ସ ଓ ଅଟୋ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସ। ଏମାନେ ସବୁ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ କରି ଯେଉଁମାନେ ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସକୁ ସେମାନଙ୍କୁ ମାଲ ସପ୍ଲାଏ କରନ୍ତି, ଯେମିତିକି ଟାୟାର୍ସ, ୱାୟାର୍ସ, ବଲ୍ବସ୍ ଓରିଜିନାଲ ମ୍ୟାନୁଫ୍ୟାକ୍ଚରର କମ୍ପାନୀକୁ ସପ୍ଲାଏ କରନ୍ତି। ଇଲେକ୍ଟ୍ରିକ୍ ଭେହିକାଲ୍ ମ୍ୟାନୁଫ୍ୟାକ୍ଚରର୍ସ ଯେଉଁମାନେ କି ଫ୍ୟୁଚର ଟେକ୍ନୋଲୋଜିସ୍ରେ ପାର୍ଟିସିପେଟ୍ କରନ୍ତି ଏବଂ ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରର ମାନେ ଏଠାରେ ମ୍ୟାନୁଫ୍ୟାକ୍ଚରିଂ କରନ୍ତି ସେମାନଙ୍କ ପାଖରେ ଏକ୍ସପୋର୍ଟ କରିବାର ବି ସୁଯୋଗ ମଧ୍ୟ ଅଛି। ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସ ଫାଇନାନ୍ସିଆଲ ଇୟର 2023-24ରେ କମର୍ସିଆଲ ଭେହିକାଲ୍, ପାସେଞ୍ଜର କାର୍ସ, ପାସେଞ୍ଜର ଅଟୋ ଏବଂ ମୋଟର ସାଇକେଲରେ 8.3 ଲାख କ୍ରୋରର ସେଲ୍ କରିଛନ୍ତି। ଅଟୋ କମ୍ପୋନେଣ୍ଟ ସ୍ପେସ୍ରେ ଯଦି ସୁଯୋଗ ଦେଖିବା ତାହେଲେ ଗୋଟେ ମ୍ୟାନୁଫ୍ୟାକ୍ଚରର କାର୍ମାନଙ୍କ ପାଇଁ ଅଲଗା ଅଲଗା ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ କରିଥାଏ ଏବଂ ଟୁ ହ୍ୱିଲର ପାଇଁ ଅଲଗା ଅଲଗା ପ୍ରଡ଼କ୍ଟ ସବୁ ମ୍ୟାନୁଫ୍ୟାକ୍ଚରିଂ କରିଥାଏ ଏବଂ ସେହି ପ୍ରଡ଼କ୍ଟ ଗୁଡ଼ିକ ସବୁ ଅଟୋ କମ୍ପାନୀକୁ ସପ୍ଲାଏ କରିଥାଏ। ଯଦି କମ୍ପୋନେଣ୍ଟ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ରେଟ୍ ଦେଖିବା ଲାଷ୍ଟ 5 ବର୍ଷରେ କମ୍ପାଉଣ୍ଡେଡ୍ ଆନୁଆଲି 10% ହିସାବରେ ଗ୍ରୋଥ୍ ଦେଇଛନ୍ତି। ଗୋଟିଏ ଅଟୋ ଏନ୍ସିଲାରୀ ପ୍ରଡ଼କ୍ଟ ଯିଏ ମ୍ୟାନୁଫ୍ୟାକ୍ଚରିଂ କରେ ତାର ଗ୍ରୋଥ୍ ରେଟ୍ ଯଦି ଦେଖିବା ତାହେଲେ ସେ ମଲ୍ଟିପଲ୍ କମ୍ପାନୀ ସହିତ ଡିଲିଂ ରଖିପାରେ ମଲ୍ଟିପଲ୍ ପ୍ରଡ଼କ୍ଟ ସହିତ। ବିଗତ କିଛି ବର୍ଷ ଧରି ରୋଡ଼ ଆକ୍ସିଡେଣ୍ଟ କେସ୍ ବଢ଼ୁଥିବାରୁ ଗଭର୍ଣ୍ଣମେଣ୍ଟ କିଛି ଫିଚର୍ସକୁ ବାଧ୍ୟତାମୂଳକ ହିସାବରେ ରଖିଛି, ଯେମିତିକି ଡ୍ରାଇଭର ଏବଂ ପାସେଞ୍ଜରଙ୍କର ଏୟାର ବ୍ୟାଗ୍ସ, ସିଟ୍ ବେଲ୍ଟ ରିମାଇଣ୍ଡର୍ସ ଏବଂ 2030 ସୁଦ୍ଧା ରୋଡ଼ ଆକ୍ସିଡେଣ୍ଟ କେସ୍ରେ 50% କମ୍ ରଖିବାକୁ ସରକାର ଲକ୍ଷ୍ୟ ରଖିଛି। ଏହା ଅଟୋ ଏନ୍ସିଲାରୀ ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ୍ ବଢ଼ାଇବା ପାଇଁ ସୁଯୋଗ ଦେଇଛି। ଗତ କିଛି ବର୍ଷ ଧରି ଇଲେକ୍ଟ୍ରିକ୍ ଭେହିକାଲ୍ର ଚାହିଦା ବଢ଼ୁଥିବାରୁ ଏହି ସେକ୍ଟରକୁ ଫାଇଦା ମିଳିପାରେ। ଦେଖନ୍ତୁ, ଏହି ସବୁ ତଥ୍ୟ ଜଣାଇବାର ଉଦ୍ଦେଶ୍ୟ ଏହା ହେଉଛି ଯେ ଆମେ ଯେଉଁ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ସେଥିରେ ଅପରଚ୍ୟୁନିଟିସ୍ କ'ଣ ଅଛି ଏବଂ ଗ୍ରୋଥ୍ ରେଟ୍ ସେହି ସେକ୍ଟରରେ କେମିତି ରହିବ ତାହା ଜାଣିବା ଜରୁରୀ ଅଟେ। ଆଗକୁ ଜାଣିବା ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଲା ଭଳି ଭ୍ୟାଲୁଏସନ୍ ଅଛି କି ନାହିଁ ଏବଂ ଏହି ଫଣ୍ଡର ରିସ୍କ କ'ଣ ରହିବ। ଏକ୍ସପୋର୍ଟ କରିବାର ସୁଯୋଗ କ'ଣ ଅଛି। ଯଦି ଅନ୍ୟ ଦେଶମାନଙ୍କ ତୁଳନାରେ ଦେଖିବା ଭାରତରେ ଷ୍ଟିଲ୍ ପ୍ରାଇସ୍ ବି କମ୍ ଅଛି, ଲେବର କଷ୍ଟ ବି କମ୍ ଅଛି ଏବଂ ଇଲେକ୍ଟ୍ରିସିଟିର ପ୍ରାଇସ୍ ବି କମ୍ ଅଛି, ଯାହାକି ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରି ଅନ୍ୟ ଦେଶକୁ ରପ୍ତାନି କରିବାର ସୁଯୋଗକୁ ବଢ଼ାଇ ଦେଇପାରେ। ଯଦି ଅଟୋ ଇଣ୍ଡେକ୍ସର ହିଷ୍ଟୋରିକାଲ ଭ୍ୟାଲୁଏସନ୍ ଦେଖିବା ଏବଂ ଅନ୍ୟ ମାର୍କେଟ ତୁଳନାରେ ଯଦି ଭ୍ୟାଲୁଏସନ୍ ଦେଖିବା ନା ଏତେ ଉଚ୍ଚରେ ଅଛି ନା ଏତେ କମ୍ରେ ଅଛି, ମାନେ ଠିକ୍ ଠାକ୍ ଅଛି। ଯଦି ବିଗତ 20 ବର୍ଷର ରିଟର୍ନ ଦେଖିବା ନିଫ୍ଟି ଅଟୋ ଇଣ୍ଡେକ୍ସର, ନିଫ୍ଟି 500 ଇଣ୍ଡେକ୍ସର, ନିଫ୍ଟି 50 ଇଣ୍ଡେକ୍ସର, ନିଫ୍ଟି ଅଟୋ ଇଣ୍ଡେକ୍ସ 29 ଗୁଣା ରିଟର୍ନ ଦେଇଛି, ନିଫ୍ଟି 500 17 ଗୁଣା ରିଟର୍ନ ଦେଇଛି ଏବଂ ନିଫ୍ଟି 50 15 ଗୁଣା ରିଟର୍ନ ଦେଇଛି। ଏହାର ଅର୍ଥ ହେଲା ଜଣେ ଯଦି 1000 ଟଙ୍କା ଅଟୋ ଇଣ୍ଡେକ୍ସରେ 2004 ମସିହାରେ ଲଗାଇଥିଲେ
ताहार भैल्युएसन आज हो पाखापाखि 29,000। सेहीपरि जड़े जदि 1000 टंका निफ्टी 500 इंडेक्स रे लगाइथिले 2004 मसीह ताहा आज भैल्युएसन हो पाखापाखि 17,000 टंका। जदि आमे कंपाउंडेड एनुअल ग्रोथ रेट रिटर्न्स परसेंटेज आकार देखिबा लास्ट 1 ईयर रिटर्न निफ्टी ऑटो इंडेक्स रे 71.7% रही, निफ्टी 50 इंडेक्स रे 26.5% रही, निफ्टी 500 रे 39.3% रही। एठारे ध्यान रखिबे अतीत रे देइथिबा परफॉर्मेंस बा रिटर्न भविष्य रे सही परि हेई पारे किंबा न हेई पारे। निफ्टी ऑटो इंडेक्स जेमिति अन्य इंडेक्स तुलन में बहुत भल रिटर्न देइछि, सेहीपरि मार्केट डाउन साइकिल रे भी नेगेटिव रिटर्न भी देइछि, ताहाको भी ध्यान रखिबे। एसबीआई ऑटोमोटिव अपॉर्चुनिटीज फंड एक थीमेटिक फंड बा सेक्टोरल फंड रहिबो। यह एक पर्टिकुलर सेक्टर रे ही इन्वेस्टमेंट करा जिवो एवं अन्य फंड मानक तुलन में सेक्टोरल फंड रे टिके अधिक रिस्क थाए एवं विभिन्न विभागर भल स्टॉक गुडी को एकाठी करी नियंत्रित रिटर्न प्रदान करने को यही फंडर लक्ष्य। यही फंड टी निफ्टी ऑटो इंडेक्स रे थिबा 16 टी कंपनी सहित इंडस्ट्री रे थिबा 134 टी कंपनी रे मध्य इन्वेस्टमेंट करि पारे। स्टॉक सिलेक्शन क्राइटेरिया रे भल भल बछा बछा कंपनी को सिलेक्ट करा जिवो जहार के ग्रोथ रेट भल थिबो एवं भविष्य रे भल ग्रोथ दबार संभावना थिबो। मिस्टर तन्मय देसाई यही फंड को मैनेजमेंट करिवे एवं यार बेंचमार्क रहिबो निफ्टी ऑटो इंडेक्स। यही फंड टी सेक्टोरल बा थीमेटिक कैटेगरी रे रहिबो। 80% स्टॉक ऑटो सेक्टर एवं ऑटो एंसिलरी सेक्टर रे इन्वेस्टमेंट करिवो। मिनिमम एप्लिकेशन अमाउंट 5,000 टंकार रहिबो, तापर आपण जे कोनसी अमाउंट रे इन्वेस्टमेंट करि परिबे एवं मिनिमम मंथली एसआईपी आपण 500 टंकार आरंभ करी जे कोनसी अमाउंट रो करि परिबे। एग्जिट लोड कौन रहिबो? एही फंड रे परचेज करी पाइथिबा यूनिट को हो किंबा अन्य फंड रो एही फंड को स्विच करी पाइथिबा यूनिट को आपण जदि वर्षे पूर्वरु विड्रॉल करूचंती किंबा अन्य फंड को स्विच करूचंती ताहले 1% एग्जिट लोड लागिवो। अलॉटमेंट डेट रो वर्षक पर जदि एही फंड रो अन्य फंड को स्विच करूचंती किंबा फंड विड्रॉल करूचंती तार कोनोसी चार्जेस लागिवो नाही। आपणकर बहुमूल्य समय किछि समय यही वीडियो रे इन्वेस्टमेंट करिथिबारु आपनको बहुत बहुत धन्यवाद। आपण जदि प्रथम थर पई म्यूचुअल फंड इंडस्ट्री रे इन्वेस्टमेंट करूचंती ताहले एही फंड को छाड़ी अन्य फंड रे इन्वेस्टमेंट करिवाटा ठीक रहिबो। ता पूर्वरु आपण आर्थिक परामर्शदाता सहित कंसल्ट करिकि इन्वेस्टमेंट करिवाटा भलो हबो। पूर्वरु जदि आपणकर इन्वेस्टमेंट म्यूचुअल फंड रे अछि ताहले आपणकर कंसल्टेंट के सहित भलो भाबे डिस्कस करी आपणक पोर्टफोलियो रे केते परसेंट सेक्टोरल एक्सपोजर रहिबा कथा से कथा डिस्कस करी आपण परचेज करंतु किंबा इन्वेस्टमेंट करंतु। आपण जदि म्यूचुअल फंड रे इन्वेस्टमेंट करिबा पई चाहुचंती किंबा स्टॉक मार्केट रे इन्वेस्टमेंट करिबा पई चाहुचंती एवं ऑनलाइन अपस्टॉक्स रे अकाउंट खोलिबा पई चाहुचंती ताले लिंक डिस्क्रिप्शन रे अछि, आपण सेठा को जाई कि खोली पारिबे। आपणक मन रे जदि किछि प्रश्न अछि किंबा म्यूचुअल फंड विषय रे अधिका जानिबा पई चाहुचंती ताहले कमेंट करने को भूलंतु नहीं। एसआईपी करंतु, खुशी रे रुहंतु। धन्यवाद। Mutual fund investments are subject to market risks. Read all scheme related documents carefully.